ଭାଇ ସାଜିଛି ଭାଇର ବୈରୀ। ପୈତୃକ ସମ୍ପତ୍ତି ଭାଗବଣ୍ଟାକୁ ନେଇ ନିଜ ବଡ଼ ଭାଇ ତାଙ୍କ ପରିବାରକୁ ମାରିବା ପାଇଁ ସାନ ଭାଇ ଚେଷ୍ଟା କରି ବିଫଳ ହୋଇ ଜେଲ୍ ଗଲା। ଏହାପରେ ଲୋକ ପଠାଇ ବଡ଼ ଭାଇର ପରିବାରକୁ ଘରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି ସାନ ଭାଇ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଏନ୍ଏସ୍ରେ। ରମ୍ଭାର ସୁବୁଧି ସାହିର ତିରୁପତି ସୁବୁଧି ଓ ସାନ ଭାଇ ରତ୍ନାକର ସୁବୁଧିଙ୍କ ମଧ୍ୟରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୋଟିଏ ଭିଡ଼ିଓରେ କିପରି କିଛି ଅସାମାଜିକ ବ୍ୟକ୍ତି ଶାବଳ ଓ ମାରଣାସ୍ତ୍ର ଧରି ଘରର କବାଟ ତାଡ଼ୁଛନ୍ତି, ଅନ୍ୟ ଗୋଟିଏ ଭିଡ଼ିଓରେ କିପରି ଜଣେ ବ୍ୟକ୍ତି ଖୋଲମଖୋଲା ଗୋଟିଏ ପରିବାରର ସଦସ୍ୟଙ୍କୁ ତିନି ଦିନ ଭିତରେ ଘର ନ ଛାଡ଼ିଲେ ଜୀବନରୁ ମାରିଦେବାର ଧମକ ଦେଉଛନ୍ତି। ଯାହାକୁ ନେଇ ଭୟଭୀତ ହୋଇଛନ୍ତି ପରିବାର ସଦସ୍ୟ। ଏହି ଘଟଣାଟି ସମ୍ପତ୍ତିର ଭାଗବଣ୍ଟାକୁ କେନ୍ଦ୍ର କରି ଲାଗି ରହିଛି ଛକାପଞ୍ଚା। ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ତାହା ହେଉଛି ସାନ ଭାଇ ନିଜ ବଡ଼ ଭାଇର କବାଟକୁ ଶାବଳରେ ତ୍ରାଡ଼ି ଗ୍ରିଲ୍ କାଟି ଘରେ ପଶିବାକୁ ଚେଷ୍ଟା କରୁଛି। ଏହି ସମୟରେ ଘଟଣା ସିସିଟିଭିରେ ସମ୍ପୂର୍ଣ୍ଣ କଏଦ ହୋଇଛି। ସେହିଭଳି ପୁଣି ସାନ ଭାଇ ନିଜେ ନ ଆସି ଲୋକ ପଠାଇ ବଡ଼ ଭାଇର ପରିବାରକୁ ମାରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହେଉଛି। ଉକ୍ତ ଘଟଣାଟିକୁ ନେଇ ରମ୍ଭା ଥାନାରେ ଦୁଇ ଦୁଇ ଥର ଏତଲା ଦାୟର ହୋଇଛି। ତେବେ ଏତଲା ପରେ ମଧ୍ୟ ରମ୍ଭା ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ବଡ଼ ଭାଇ ତିରୁପତ୍ନୀଙ୍କ ପତ୍ନୀ କଳ୍ପତା ସୁବୁଧି। ସାନ ଭାଇ ରତ୍ନାକର ଏଭଳି ବିଭିନ୍ନ ସମୟରେ ଅସାମାଜିକ ଲୋକଙ୍କଠାରୁ ପଠାଇ ଜୀବନର ମାରିଦେବା ପାଇଁ ଧମକ ଦେଉଥିବା ବେଳେ ବର୍ତ୍ତମାନ ବଡ଼ ଭାଇ ପରିବାର ଭୟଭୀତ ହୋଇ ରହିଛନ୍ତି। ସେପଟେ ଘରୋଇ କଳି କାରଣରୁ ବଡ଼ ଭାଇର ପୁଅ ଓ ଝିଅ ପାଠ ପଢ଼ିବାକୁ ଯାଇପାରୁନଥିବା ବେଳେ ଘରେ ତାଲା ମାରି ରହୁଛନ୍ତି। ମୋ ନାଁ ହେଲା ଟି ରାଧାରମଣ ସୁବୁଧି। ଏବେ ତ ଯେଉଁ କେସ୍ ଚାଲିଛି ଦାଦାଙ୍କର ଆଉ ବାବାଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କେସ୍ ଚାଲିଛି, ସେଥିରେ ଏବେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ରେ ପୋଲିସ ମ୍ୟାନ୍ କଥା ହେଲା ଇଣ୍ଟରଫେୟର କରୁଛନ୍ତି। ଯେହେତୁ ପୋଲିସ ଇଣ୍ଟରଫେୟର କରିଥିବାରୁ ବାବାଙ୍କୁ ମିଛ କେସ୍ରେ ଫରୱାର୍ଡ଼ କରିଛନ୍ତି। ଯେହେତୁ ପାଠପଢ଼ା ତ ଠିକ୍ଠାକ୍ ହେଉନି ବି, ଆଉ ମାନେ ଖାଲି ଖାଲି ଲିଙ୍ଗରିଙ୍ଗ ବି ବହୁତ କରାଉଛନ୍ତି। ଆଉ ଏ କେସ୍ରେ ତ ମେନ୍ କଥା ହେଲା କୋର୍ଟ କେସ୍, ଏଇଟା କୋର୍ଟ କେସ୍ରେ ପୋଲିସ ଅଯଥାରେ ଖାଲି ଖାଲିରେ ତାଙ୍କେ ଇଣ୍ଟରଫେୟର କରୁଛନ୍ତି। ପାଠପଢ଼ା ମୁଁ ଏକେଲା ବି ରହିଯାଉଛି ଫେରେ, ମମ୍ମୀ ବାବା ମମ୍ମୀ ଦିଦି ଆଉ ରହୁଛନ୍ତି, ବାବା ବି ନାହାନ୍ତି ନା, ସେହେତୁ ମୁଁ ଗୋଟେ ବୋଲି ପୁଅ ଖାଲି, ଆଉ ଦିଦି ମମ୍ମୀ ଏକଲା ଛାଡ଼ି ବି ଯାଇ ହେଉନି ବି, ତ ରାତିରେ ଯିବା ବି ଡର ଲାଗୁଛି। ଫେରେ ପନ୍ଦର ମାସେ ଦିନ ମାସେ ହେଲା ମୁଁ କଲେଜ ବି ଯାଇପାରୁନି ଏଇ ଇଏ ଯୋଗୁଁ, କେସ୍ ବାସ୍ ଯୋଗୁଁ। ତ ମୁଁ ଚାହୁଁଛି କେମିତି କ'ଣ ହଉ କେସ୍ଟା ସଲ୍ଭ ହେବାକୁ। କ'ଣ ହେଇଛି ଦାଦା ତ ଏମିତି ପଠାଉଛନ୍ତି ଲୋକମାନଙ୍କୁ, ଆଜି ଚାରି ଜଣଙ୍କୁ କାଲି ଦୁଇ ଜଣଙ୍କୁ ଏମିତି ସବୁ ପଠାପଠି କରୁଛନ୍ତି, ତ ସେଫ୍ ଫିଲ୍ ହେଉନି ଘରେ, କୁଆଡ଼େ ବି ବାହାରକୁ ବି ଯାଇ ହେଉନି, ପାର୍ଲର ବି ବନ୍ଦ ଅଛି, ପଢ଼ାପଢ଼ି ବି ସବୁ ବନ୍ଦ ଅଛି। ତ ସବୁ କେସ୍ ଫାଇଲ୍ କରାହେଇଛି, କିଛି ଏତେବେଳେ ଯାଏଁ ଆକ୍ସନ୍ ନିଆ ହେଇନି, ଇନକ୍ୱାରି କ'ଣ କରୁଛନ୍ତି ତାଙ୍କୁ ହିଁ ଜଣା। ତ ଏବେ ଆପଣ କ'ଣ କରିବେ, କ'ଣ କରିବୁ, ଆଜି ତ ଏସ୍ପିଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ବି କୁହାହେଇଛି, ସେ କହିଲେ ହଁ ପୋଲିସ ଜଲ୍ଦି ହିଁ କିଛି ଆକ୍ସନ୍ ନେବେ ବୋଲି, ତ ସେଇଟା ପାଇଁ ହିଁ ଆଶା କରୁଛୁ ସେ ଜଲ୍ଦି ଆକ୍ସନ୍ ନେଲେ ଆମେ କେମିତି ସେଫ୍ରେ ରହିବୁ। ଅସାମାଜିକମାନଙ୍କର ଧମକ ଚମକ ଦେବା ଦ୍ୱାରା ଭୟରେ ଦିନ କାଟୁଛନ୍ତି ଏହି ପରିବାର। ପୈତୃକ ସମ୍ପତ୍ତି ଭାଗ ବଣ୍ଟାକୁ ନେଇ ସିଭିଲ୍ କୋର୍ଟରେ ଏନେଇ ମାମଲା ଚାଲିଥିବା ବେଳେ ଦୁଇ ଭାଇଙ୍କର ଗଣ୍ଡଗୋଳ ନେଇ ଦୁଇ ଭାଇଙ୍କ ନାମରେ ଥାନାରେ ଏତଲା ହୋଇଛି। ସାନ ଭାଇ ବଡ଼ ଭାଇର ଘର କବାଡ଼ ଶାବଳରେ ତାଡ଼ିବା ଓ ମାଉଚର ଧରି ଧମକ ଦେବା ସିସିଟିଭି ଫୁଟେଜ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।
तेबे यथाशीघ्र धमक देबाकु आसुथिबा लोक उद्यर रत्नाकरकु गिरफ करिबा पई दाबी करिबा सह एने गंजाम एसपीक द्वारस्थ होउछनि कल्पलता। मैडम आपण परिचय टी कल्पलता सुबुद्धि कौन है जी आपण? आमे घरे निजे घरे थाई भी सुरक्षित नुहे कम पाईना माने मो दियर रत्नाकर सुबुद्धि बसन सुबुद्धि से बारंबार आसिकी क्या पठेकी आसिकी एटी झामला करउछन्ती घर खाली कर आउ न कले तीन दिन भितर मारदेव बोली काली आसिकी जणे आसिकी माने ओपन थिटेन देकी जाइछि आउ चाबी तांका हाथ को दे दबा पई बोली कहउछन्ती। तापरे चार दिन तले आसिक दि जण बाइक रे माने तांको बाइक रे किछि नंबर होगा नाही नंबर प्लेट रे आटा मार देछन्ती। तापरे जाइकी एमती सब बुलिकी जाइथिले ता पूर्वर आसिकी गोठर दियर निजे आसिकी दियर आउ चारि जण लोक तांके धरिक आसिकी साबळ मारिकी कटर मशीन रे काटुथिबार पुलिस निजे आसिकी पुलिस थाई कि भी आगे आगे काटुचंद कि तार भी किसी इनक्वारी करे हजबैंड को डाकिले आसतु कौन हो बुझा बोली कहीकि हजबैंड को आरेस्ट कर दे माने से अभी जेल हाँ बारंबार थाना रे कंप्लेन देले भी थाना रे कौन सी आक्शन नौ ना से बर आम तक कौन से टी मिछर केस्ट देदेले से आक्शन नहीं कि आम मानक ये करम जहाँ भी कंप्लेन देखे कौन से जिनस को आक्शन नौ ना आम चाहूँ आम कि प्रोटे मानने सुरक्षित बचू तापर एटा हूँ लैंड डिस्प्यूट कौन पाईना मानने शशुर सबुजाक प्रपर्टी गोटे दिन में शशुर जो बयानबे वर्ष हो जाता पूरा मानने देह पूरा खराब सीरीयस जो मैंने आर मानने पूरा से सेजरे पड़ी रोते से ही टाइम दियर तर जहाँ भी थी प्रपर्टी घर सबुजाक ना करदे मानने पांच कोटी प्रपर्टी सबुजाक दियर ना कर सबुजाक बिकाबिकी करदे एवं जो आम जानलु बिकुंत आसिक आम पचारियार ना तुम ये किसी अधिकार ना मुझा कथा करी दियर तो धरिक आसते आज लोक मान धरिक आसते ना कौन ग्रिल रे काटुला ए कटर मशीन आउ जो साबल मारुला तार ना कौन गोटे रंभार हाँ अच्छी मानने सीसीटीवी रे विजुअल अच्छी। तापर एटा हूँ जेहेतु शशुर मत 2008 मोठ 10 लाख टंका नहीं कि यहाँ मो ना एग्रीमेंट कर सारी दियर जाणी पर 2016 शशुर से बयानबे वर्ष हो जाता से सबुजा प्रपर्टी ना कर बिकवर लगी गोटे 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 एवं बिकिंट कोटे 70 लक्ष आउ गोटे बिकिं कोटे 40 लक्ष स्थानीय एसपी ऑफिस रे भी एडिशनल एसपी थे एसपी नथिले किंतु एडिशनल एसपी की कंप्लेन देकी आसी देखे आगू कौन ताके ये करछन्थे हम पाई थाना तो माने जो दिन जहाँ है सब जिनस इनक्वारी एफआईआर दि हूँ अभियोग करनक्वारी आसुच्च इनक्वारी करदे से फाइल भितर ही रही जाऊँ मुझ चाहूँ आम सुरक्षित कोर्ट्रे जहाँ फाइनाल हवा कथा हम से आम शुणा आम विरोध में हूँ कि विरोध में कि ना क्या सपोर्ट रोचे हो कोर्ट जहाँ राय दब आम से समस्ते राजी हबु किंतु एबे सिए तांकर से रहंत आमे अमर से शांति जेमती रहबो से तांके एबे कोदळा जेल अछन्ते कोन पई गेछो मिछ केस रे ही ये करचन्ती आमे तांको दुकान नहुए सेटा होचे आमो दुकान आमो घर जेहेतु आमे अमर से सेठी दुकान खोलिया पई खोलिलु जो दिन भांगी नेमु ओ दुकान रो चाबी थिला डायरेक्ट मु खोली कि ये करछि से कहचन जे सेटा तांको दुकान जदी बोले ताले प्रमाण किछ देखांदु। ब्रह्मपुर जगन्नाथ संघ रिपोर्ट सकाळ खबर।